ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ପ୍ରିପେୟାର କରିବା ଭେଜ୍ ମୋମୋ ଘରୋଇ ଉପାୟରେ ଏବଂ ଅତି କମ୍ ସମୟରେ। ଚାଲନ୍ତୁ ପ୍ରିପେୟାର କରିବା ଭେଜ୍। ପ୍ରଥମେ ଆମେ ମଇଦା ଚକୁଡ଼ିବା। ଏଠି ମୁଁ 300 ଗ୍ରାମ ମଇଦା ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହଲକା ସା ଗରମ ପାଣି ନେଇଛି। ଟିକେ ଟିକେ କରି ଗରମ ପାଣି ପକାଇ ତାକୁ ଭଲସେ ମିକ୍ସ କରିକି ତାକୁ ଗୋଳେଇବା। ପୁଣି ତାକୁ ଏମିତି ହାତ ମାଧ୍ୟମରେ ଗୋଳେଇ ଗୋଳେଇ ଏହାକୁ ସଫ୍ଟ କରିବା। ମୁଁ ମଇଦାକୁ ଭଲସେ ଗୋଳେଇ ଗୋଳେଇ ତାକୁ ଭଲସେ ସଫ୍ଟ କରିଦେଲିଣି। ସଫ୍ଟ କରି ଦେଖନ୍ତୁ, ମୁଁ ପୁରା ବଲ୍ସ ଗୁଡ଼ାକ କେତେ ଛୋଟ ଛୋଟ ଆକାରରେ ହେଇଯାଉଛି। ଯେଉଁ ପର୍ଯ୍ୟନ୍ତ ଏହାର କନସିଷ୍ଟେନ୍ସି ପୁରା ନରମ ନ ହେଇଛି, ତା ପର୍ଯ୍ୟନ୍ତ ଏହାକୁ ମିକ୍ସ କରି ରହିବା। ଲାଷ୍ଟ ମୁଁ ୟୁଜ୍ କରୁଛି ତେଲ। ଆପଣମାନେ ତେଲ ୟୁଜ୍ କରି ତାକୁ ବେଶୀ ନରମ ହେବା ପର୍ଯ୍ୟନ୍ତ ରଖିବେନି କି ବେଶୀ ହାର୍ଡ଼ ହେବା ପର୍ଯ୍ୟନ୍ତ ରଖିବେନି। ମିଡ଼ିୟମ୍ ସାଇଜ୍ରେ ରଖିଲେ ଏହାର ମୋମୋ ଆକାରଟା ସୁନ୍ଦର ହେବ ଏବଂ ଠିକ୍ ଟାଇପ୍ରେ ବାହାରି ପାରିବ। ତାକୁ ଲାଷ୍ଟରେ ମୁଁ 15 ମିନିଟ୍ ଏପଟ ସେପଟ କରି ମିକ୍ସ କଲା ପରେ ବାଉଲ୍ ସାହାଯ୍ୟରେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଏପଟେ ମୁଁ ଦେଖିଛି ବନ୍ଧାକୋବି, କ୍ୟାପ୍ସିକମ୍ ଏବଂ ପିଆଜ, ଦୁଇଟି ଗାଜର, ଏହାକୁ ଚପର ସାହାଯ୍ୟରେ କାଟିଦେଇ ମୁଁ ଛୋଟ ଛୋଟ ଆକାରରେ କାଟି ଦେଇଛି। ଆପଣମାନେ ଚାହିଁଲେ କୌଣସି ଚପର ଯଦି ଥିବ କାଟିବେ, ନହେଲେ ଚାକୁରେ ଛୋଟ ଛୋଟ କରି କାଟିଦେବେ। ନହେଲେ କାଟି କରେଇ ଗରମ ହେଇ ଆସିଲାଣି। ଏଥିରେ ମୁଁ 2 ସ୍ପୁନ୍ ଅଏଲି ଦେଉଛି। ତାପରେ କାଟିକି ରଖିଥିବା ଅଦା ରସୁଣକୁ ପକାଇ ତାକୁ କିଛି ସମୟ ଭାଜିଲା ପରେ ଦେବା ଆମେ ମରିଚ। ମରିଚ ପକାଇ ଆକୁ 2 ସେକେଣ୍ଡ ଭାଜିବା। ଭାଜି ହେଲା ପରେ ଦେବା ଆମେ କାଟିକି ରଖିଥିବା ପିଆଜକୁ ପକାଇ ପିଆଜ ଯେତେବେଳେ ଟିକିଏ ହାଲକା ସା ରେଡ଼୍ ହେଲା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରି ଭାଜିବା। ଭାଜିଲା ପରେ କାଟିକି ରଖିଥିବା ବନ୍ଧାକୋବି ପକାଇବା। ବନ୍ଧାକୋବି ଯେଉଁ ପର୍ଯ୍ୟନ୍ତ ପାଣି ଅଂଶ ଆର ମରିନି, ସେ ପର୍ଯ୍ୟନ୍ତ ଆକୁ ଏପଟ ସେପଟ କରି ଗୋଳେଇବା। ଗୋଳେଇଲେ ତାର ଯେଉଁ ଆର ଥିବା ପାଣି ଅଂଶଟା ତାହା ଇଏ ହେଇଯିବ। ସ୍ଲୋରେ ହିଁ ଗ୍ୟାସ୍ ରଖିବା। ତାପରେ ଆମେ ଦେବା କ୍ୟାପ୍ସିକମ୍ ଏବଂ କାଟିକି ରଖିଥିବା ଗାଜର, ଗାଜରକୁ ପକାଇବା। ଏ ସବୁ ମିକ୍ସ କରି ଏପଟ ସେପଟ କରି 5-10 ମିନିଟ୍ ମିକ୍ସ କରିବା। ଆପଣ ଖୋଲା ଛାଡ଼ିବେନି। ଖୋଲା ଛାଡ଼ିଦେଲେ ଆର ତଳ ଆଡ଼ୁ ଲାଗିଯିବ। ମୁଁ ଦେଉଛି ଏଥିରେ ସ୍ପ୍ରିଙ୍ଗ ଅନିଅନ୍। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥିବ, ତାପରେ ସ୍ପ୍ରିଙ୍ଗ ଅନିଅନ୍ ଦେବେ, ନହେଲେ ଦେଲେ ଏଥିରେ ଅପସନାଲ୍, ଥିଲେ ଦେବେ, ନଥିଲେ ନାହିଁ। ଏହା ପକାଇଲା ପରେ ଏହାକୁ 5-10 ମିନିଟ୍ ଏପଟ ସେପଟ କରି ଭାଜିଦେବା। ଭାଜିଲା ପରେ ମୁଁ ଏଥିରେ ଦେଉଛି red chilli sauce. Red chilli sauce ଦେଲେ ଏହାର ଟେଷ୍ଟଟା ଭଲ ଆସିବ। ରେଡ୍ ଚିଲି ସସ୍ ଦେଲା ପରେ ମୁଁ ଏଥିରେ ଦେଉଛି ଏବେ ଭିନେଗାର। ଭିନେଗାର 1 ସ୍ପୁନ୍, 1 ସ୍ପୁନ୍ ବି ଅଧା। ସ୍ୱାଦ ଅନୁସାରେ ଲୁଣ ଏବଂ ଲାଷ୍ଟରେ ଟିକେ ଚିନି ଦେଇ ଏହାକୁ ଭଲସେ ଗୋଳେଇକି ଭାଜିଦେବା। ମୋମୋର ସ୍ମେଲ୍ ପାଇଁ ମୁଁ ଏଥିରେ ୟୁଜ୍ କରିଛି ଟିକେ ଗରମ ମସଲା ହାଫ୍ ସ୍ପୁନ୍। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଲାଷ୍ଟ ଆମେ ୟୁଜ୍ କରିବା ଧନିଆ ପତ୍ତା। ଧନିଆ ପତ୍ତା ଦେଇ ଆକୁ ଭଲସେ ଏପଟ ସେପଟ କରି ଗୋଳେଇକି ଭାଜିଦେବା। ଆମର ରେଡ଼ି ହେଇଗଲା ମୋମୋ ତିଆରି କରିବା ପାଇଁ ଏଇ ବେଟରଟା। ଏପଟେ ଦେଖନ୍ତୁ, ମଇଦା ପୁରା ସଫ୍ଟ ହେଇ ଆସିଲାଣି। ସଫ୍ଟ ହେଇ ପୁରା ନରମ ହେଇଗଲାଣି। ଏହାକୁ ଆଉ 10-15 ମିନିଟ୍ ଏପଟ ସେପଟ କରି ଗୋଳେଇ ଦେଲେ ତାର ଆହୁରି ପୁଣି ସଫ୍ଟ ପଳେଇ ଆସିବ। ଏପଟେ ମୁଁ ବଲ୍ସ ଗୁଡ଼ାକୁ ଛୋଟ ଛୋଟ ପୁରୀ ଆକାର ବନେଇ ଦେଲିଣି ଏବଂ ଟିକେ ତେଲ ଦେଲେ ତାର ପରସ୍ପର ମଧ୍ୟରେ ଲାଗିବନି। ତେଲ ଦେଇ ଏହାକୁ କିଛି ସମୟ ମଇଦାରେ ମଇଦା ଗୁଣ୍ଡକୁ ଏପଟ ସେପଟ କରି ପକାଇଦେବା ଏବଂ ଗୋଟେ ହ୍ୱାଇଟ୍ କପଡ଼ାକୁ ତାକୁ ଓଦା କରି ପକାଇବା। ତାହେଲେ ଯେତେବେଳେ ଆମେ ବଲ୍ସ ଗୁଡ଼ାକ ବନେଇବା, ଗୋଟେ ଗୋଟେ ବଲ୍ସ କାଢ଼ିକି ବେଲିବା। ଦେଖନ୍ତୁ, ମୁଁ ଏବେ ବେଲିବା ଷ୍ଟାର୍ଟ କଲିଣି। ଛୋଟ ଛୋଟ ଆକାର ବନଉଛି ଏବଂ ବଡ଼ ଆକାର ମଧ୍ୟ ବନଉଛି। ଆପଣମାନେ ଯଦି ଚାହିଁବେ, ପୁରୀରୁ ଟିକିଏ ବଡ଼ ବନେଇ ପାରିବେ, ନହେଲେ ପୁରୀ ଆକାର ହିଁ ବନେଇ ପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ପୁରୀ ଆକାରର ବନେଇକି ଦୁଇଟା ଏପଟ ପ୍ଲେଟ୍ରେ ରଖିଲିଣି। ଦେଖନ୍ତୁ, ଏପଟେ ଆମର ଭଜାଟା ପୁରା ଝନଝଣିଆ ହେଇଗଲାଣି। ଦେଖନ୍ତୁ, ପୁରା ପରସ୍ପରକୁ ଛାଡ଼ିଗଲାଣି। ଗରମ ହେଇନି, ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆମେ ଏବେ ବନେଇବା ମୋମୋ। ଚାଲନ୍ତୁ, ଦେଖନ୍ତୁ, ମୁଁ ବନଉଛି ଏବେ ମୋମୋ। ଆପଣମାନେ ଚାହିଁଲେ 2 ସ୍ପୁନ୍ ଦେଇପାରିବେ, ନହେଲେ ତ 1 ସ୍ପୁନ୍ ଦେଇପାରିବେ। 2 ସ୍ପୁନ୍ ଦେଲେ। ଦେଖନ୍ତୁ, ମୁଁ ଏବେ ବନେଇଲି ମୋମୋ। କେମିତି ବନଉଛି, ଫିଙ୍ଗର ମାଧ୍ୟମରେ ଏପଟ ସେପଟ କରି। ଏଇଟା ହେଇଗଲା ଆମର ପ୍ରଥମ ମୋମୋ, ବଡ଼ କରି ବନେଇଲି। ତାପରେ ସେକେଣ୍ଡ ମୋମୋ, ଆପଣମାନେ ଯେମିତି ଶାଢ଼ୀର ପଲ୍ଲୁକୁ ଯେମିତି ଫୋଲ୍ଡ କରୁଛନ୍ତି, ସେମିତି ଗୋଟେ ଗୋଟେ କରିକିରି। ଦେଖନ୍ତୁ, ଏବେ ମୁଁ ବନଉଛି ଥାର୍ଡ଼ ମୋମୋ। ମୁଁ ପାପୁଲିରେ ରଖିକି ଏମିତି ଫିଙ୍ଗର ମାଧ୍ୟମରେ ୟାକୁ ଫୋଲ୍ଡ ଏମିତି ହିଁ ବନେଇବେ। ଥରେ ଘରେ ବନାନ୍ତୁ ଏହିପରି ମୋମୋ। ଦେଖନ୍ତୁ, ହେଇଗଲା ଆମର ମୋମୋ। ଏପଟେ କରେଇରେ ପାଣି ଗରମ ହେଇଗଲାଣି ଏବଂ କରେଇ ଉପରେ ମୁଁ ଗୋଟେ ଜାଲି ରଖିଛି। ସେଥିରେ ବ୍ରସ୍ ସାହାଯ୍ୟରେ ତେଲ ଚାରିଟା ଲଗାଇଲେ ମୋମୋ ପକାଇଲେ ପରସ୍ପରକୁ ଲାଗିବନି। ଆପଣମାନଙ୍କ ପାଖରେ ଯଦି ଇଡ଼ଲି କରା ଅଛି, ଆପଣମାନେ ଇଡ଼ଲି କରା ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ମୋମୋ ପକାଉଛି। ଟିକେ ଟିକେ ଡିଷ୍ଟାନ୍ସରେ ରଖିବେ, ନହେଲେ ପରସ୍ପରକୁ ଲାଗିଯିବ। ଲାଗିଲେ ମୋମୋ ଭଲସେ ବାହାରିବନି। 15 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ହେଇଗଲା ଆମର ମୋମୋ। ମୁଁ ଚମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଏମିତି ହିଁ କରିବେ। ହେଇଗଲା ଆମର ମୋମୋ। ଚାଲନ୍ତୁ ପ୍ରିପେୟାର କରିବା ଲାଲ ଚଟଣି। ଲାଲ ଚଟଣି ପାଇଁ ମୁଁ ନେଇଛି ତିନିଟା ଟମାଟର, ଶୁଖିଲା ଲଙ୍କା ଏବଂ ରସୁଣକୁ ସିଝେଇ ଦେବା ପାଣିରେ 10 ମିନିଟ୍ ପାଇଁ। ସିଝିଗଲା ପରେ 5 ମିନିଟ୍ ପାଇଁ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ସାହାଯ୍ୟରେ ଏକ ଗ୍ରାଇଣ୍ଡର କରିକି ବନେଇଦେବା ଲାଲ ଚଟଣି। ଦେଖନ୍ତୁ, ମୁଁ କରିଦେଲି। ଏପଟେ ଏକ କରେଇ ନେଇ କିଛି ତେଲ ପକାଇ ସେଥିରେ କାଟିକି ରଖିଥିବା ଅଦା ରସୁଣକୁ ପକାଇ ଭାଜିଲା ପରେ, ତାପରେ ମୁଁ ବାଟିକି ରଖିଥିବା ପେଷ୍ଟକୁ ପକାଇଲି। ପକାଇକି ଟିକେ 5 ମିନିଟ୍ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇଲା ପରେ ଚଟଣିର ଟେଷ୍ଟ ପାଇଁ ଏଥିରେ ମୁଁ ସୋୟା ସସ୍ ପକାଉଛି ଏବଂ ଟେଷ୍ଟର ବାଲାନ୍ସ ପାଇଁ ଏଥିରେ ଭିନେଗାର ପକାଉଛି। ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଚିନି ଦେବା ଏବଂ କଲର୍ ପାଇଁ ଟିକେ ଲାଲ ଲଙ୍କା ଗୁଣ୍ଡ ଦେବା। ହେଇଗଲା ଆମର ଚଟପଟା ଲାଲ ଟମାଟର ଚଟଣି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।